ଦକ୍ଷିଣ ଭାରତର ଆପଣ କେଉଁ ବି ଜାଗାକୁ ଯାଆନ୍ତୁ, ଆପଣଙ୍କୁ ପୁରା ଏମିତି ଟେଷ୍ଟି ସାମ୍ବର ମିଳିବ। ଆଉ ସେଇଟା ତ ବହୁତ ପ୍ରକାରର, ମୁଁ କିନ୍ତୁ ଆପଣଙ୍କୁ ଆଜି ଗୋଟେ ପ୍ରକାରର ଦେଖାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ କିଛିଟା ପରିବା ନେଇଛି। ଏଇ ପରିବାକୁ ପ୍ରଥମେ ଆପଣ ଭଲସେ ଧୋଇ ନେବେ ଆଉ ତାପରେ କାଟିଦେବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଛୋଟ ପିଆଜ ଅଛି ତାହେଲେ ପକାଇବେ। ଆଉ ଏଇଟା ଆପଣଙ୍କୁ ଗୋଟେ କପ୍ ଭଳିଆ ହେବ। ଆଉ ତା ସହିତ ଗୋଟେ ଟମାଟୋ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଜିରା, ସୋରିଷ ଆଉ ଚଣା ଡାଲି ଆଉ ବିରି ଡାଲି, ଆଉ ତା ସହିତ ଭଲସେ ଆପଣ ଟିକେ ମୁଠେ ଭଳିଆ ଭୃଷଙ୍ଗ ପତ୍ର ଦେବେ ଆଉ 2ଟା ଶୁଖିଲା ଲଙ୍କା। ଏସବୁକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଟିକେ ସମୟ ଭାଜିବେ। ଆଉ ତାପରେ ଯେଉଁ ଛୋଟ ପିଆଜ ନେଇଥିଲେ ତାକୁ ପକାଇବେ, ଆଉ ତା ସହିତ ଅଧା ଚାମଚ ଭଳିଆ ହେଙ୍ଗୁ ପକାଇବେ। ପିଆଜ ଯଦି ଏଇ ଛୋଟ ପିଆଜ ନାହିଁ, ତାହେଲେ ଆପଣ ବଡ଼ ପିଆଜକୁ ଚୁନ ଚୁନ କରିକି ପକାଇବେ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଛୋଟ ପିଆଜ ହିଁ ପକାଇବେ, ତା'ର ଟେଷ୍ଟ ଆଉ ଟିକେ ଭଲ ଆସେ। ଏସବୁକୁ ଆପଣ ଟିକେ ଭଲସେ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ଜମା ଲୋ କରିବେନି କିମ୍ବା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ଆପଣଙ୍କୁ ବନେଇବାକୁ ପଡ଼ିବ। କାଟି ରଖିଥିବା ପରିବାକୁ ଏଇଠି ଆପଣ ପକାଇଦେବେ। ଲାଉ ଜାଗାରେ ଆପଣ ମଧ୍ୟ ଅମୃତଭଣ୍ଡା ନେଇପାରିବେ, ଆଉ ତା ସହିତ ଟମାଟୋ ମଧ୍ୟ ଏଇଠି ପକାଇବେ। ଯେହେତୁ ପରିବା ଆମର ଟିକେ ସମୟ ଭାଜିଲା ପରେ ସେଥିରୁ ପାଣି ରିଲିଜ୍ ହୁଏ, ତ ସେଥିପାଇଁ ଷ୍ଟାର୍ଟିଂରୁ ଲୁଣ ହଳଦୀ ଦେବେନି। ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ଯେତେବେଳେ ଦେଖିବେ ଯେ 2-3 ମିନିଟ୍ ପରେ ଟିକେ ଆସ୍ତେ ଆସ୍ତେ ଆପଣଙ୍କର ପରିବା ସବୁ ଟିକେ ସଫ୍ଟ ହେବାକୁ ଲାଗୁଛି, ସେଇ ସମୟରେ ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ହଳଦୀ ପକାଇବେ। ଦେଖନ୍ତୁ, ଏଇଟା ମୁଁ ବନେଇଛି ପୁରା ହରଡ଼ ଡାଲିରେ। ଆଉ ହରଡ଼ ଡାଲି ମୁଁ ଅଲରେଡ଼ି 1.5 କପ୍ ହରଡ଼ ଡାଲିକୁ ଆଗରୁ ସିଝେଇକି ରଖିଛି। ଯଦି ଆପଣ ଡାଇରେକ୍ଟ ଏଇଠି ସବୁ କରୁଛନ୍ତି, ମାନେ ନ ସିଝେଇକି ପରିବା ସହିତ ଡାଲି ପକାଇକି କରୁଛନ୍ତି, ତାହେଲେ ବି ହେବ। କିନ୍ତୁ ତା'ର ଟେଷ୍ଟ ନା ଟିକିଏ ଆପଣଙ୍କୁ ଅଲଗା ଆସିବ। ଯଦି ଆପଣ ଏଇ ମେଥଡ଼ରେ କରିବେ, ଦେଖିବେ ତାପରେ ମାନେ ସାମ୍ବର ଆପଣ ଆଉ କେବେ ଭୁଲି ପାରିବେନି, ଏତେ ବଢ଼ିଆ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ସବୁଠୁ ସିକ୍ରେଟ୍ ଜିନିଷ ହେଉଛି ସାମ୍ବର ମସଲା। ଆପଣଙ୍କୁ ଭରି ଭରି ପୁରା 3 ଚାମଚ କରିବାକୁ ପଡ଼ିବ। ଆଉ ସେଇଟା ପୁଣି ଆପଣଙ୍କୁ ବ୍ରାଣ୍ଡ ମୁଁ ଦେଖାଉଛି। ଏଇଟା ହେଉଛି ଶକ୍ତି ବ୍ରାଣ୍ଡ, ଯେଉଁଟାକି ସବୁ ଅନଲାଇନରେ ମିଳେ, ସୁପର ମାର୍କେଟରେ ମଧ୍ୟ ମିଳିପାରେ। ତ ତାକୁ ଆପଣଙ୍କୁ ଭଲସେ ମିଶାଇବାକୁ ପଡ଼ିବ। ଆଉ ଏଇଟା ହେଉଛି, ଯଦି ଆପଣ ପରଫେକ୍ଟ ସାମ୍ବର ଚାହାନ୍ତି ଦକ୍ଷିଣ ଭାରତ ଷ୍ଟାଇଲର, ତାହେଲେ ଆପଣଙ୍କୁ ସାମ୍ବର ବି ଦେଖିବାକୁ ପଡ଼ିବ ଯେ ମାନେ ଏଭରେଷ୍ଟ ଅଛି, MTR ଅଛି, ବହୁତ ପ୍ରକାରର ସାମ୍ବର ମସଲା ଅଛି। କିନ୍ତୁ ସେସବୁର ନା ଟେଷ୍ଟ ଟିକେ ଛାଡ଼ିବ, ଆପଣଙ୍କୁ ସେଇ ପରଫେକ୍ଟ ଆସିବନି। ଏବେ ଦେଖନ୍ତୁ, ଡାଲି ମୁଁ ଦୁଇଟା ହୁଇସିଲ୍ ଦେଇଥିଲି ଆଉ ଦୁଇଟା ହୁଇସିଲ୍ରେ ପୁରା ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି, ମାନେ ସିଝି ଯାଇଛି ଭିତର। ଆଉ ଏବେ ପରିବାକୁ ପ୍ରେସର କୁକରରେ ପକାଇଦେବେ। ଆଉ ଯେଉଁ ପ୍ୟାନ୍ରେ ଯେତିକି ମସଲାରେ ଯେତିକି ଲାଗିଥିଲା, ଆପଣଙ୍କୁ ହାଲକା ଗରମ ପାଣି ପକାଇକି ଏଇ ପରିବା ସହିତ ପକାଇଦେବେ, ମାନେ ଟିକେ ଧୋଇ ଦେଇକି। ଏବେ ତାକୁ ବେଶୀ ନାହିଁ, ଦୁଇଟା ହୁଇସିଲ୍ ମ୍ୟାକ୍ସିମମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇଟା ହୁଇସିଲ୍ରେ ହିଁ ପରିବା ସିଝିଯିବ, ଆଉ ୟାଠୁ ବେଶୀ ଆପଣ ଗିତିଗିତିଆ କରିବେନି। ଏବେ ଦେଖନ୍ତୁ, ଦୁଇଟା ହୁଇସିଲ୍ ପରେ ମୋତେ ଲାଗିଲା ଆହୁରି ମାନେ ଗ୍ରେଭି ହେଇଯାଇଛି ବେଶୀ, ଟିକେ ପାଣିଆ ଦରକାର ଆମକୁ। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ଅଧା ଚାମଚ ଭଳିଆ ତେନ୍ତୁଳି ନେଇକି ସେଥିରେ ମୁଁ ଟିକେ ଗରମ ପାଣି ଦେଇକି କିଛି ସମୟ ତାକୁ ଛାଡ଼ି ଦେଇଛି। ପାଣିଟା ଟିକେ ଥଣ୍ଡା ହେଇଗଲା ପରେ ଆପଣ ତେନ୍ତୁଳିଟାକୁ ଭଲସେ ଚିପି ଦେବେ, ତା'ର ଯଦି ମଞ୍ଜି ଅଛି ବାହାର କରିଦେବେ ଆଉ ତାକୁ ପକାଇବେ। ଆଉ କିଛି ଧନିଆ ପତ୍ର, କିଛି ମାନେ ଆପଣଙ୍କୁ ପୁରା ମୁଠେ ଭଳିଆ ହେବ ଧନିଆ ପତ୍ରକୁ ମୁଁ ପାଣିରେ 2-3 ମିନିଟ୍ ଭଳିଆ ରଖିଦେଇଥିଲି, ତାକି ତା'ର ବାଲି ଅଂଶଟା ତଳେ ରହିଯିବ। ଆଉ ଆମେ ଉପରୁ ଛାଣିକି ବି ଧନିଆ ପତ୍ରଟାକୁ ଚୁନ ଚୁନ କରିକି କାଟିଦେବା। ଧନିଆ ପତ୍ର ଯଦି ଆପଣ ପ୍ରେସର ମାନେ ପରିବା ସହିତ ଯଦି ପକାଉଛନ୍ତି ତାହେଲେ ବି ଚଳିବ, ଯଦି ଲାଷ୍ଟକୁ ପକାଇବେ ତାହେଲେ ବି ଚଳିବ। ଯାହା ଯେମିତି ଆପଣଙ୍କୁ ଇଚ୍ଛା ସେମିତି ପକାଇବେ। ଏବେ ଦେଖନ୍ତୁ, ତେନ୍ତୁଳିଟା ମୁଁ ତାକୁ ତା'ର ମଞ୍ଜିଟା ବାହାର କରିଦେଇଛି ଆଉ ଟିକେ ହାଲକା ଉଷୁମ ଅଛି, ଏଇ ସମୟରେ ଆପଣ ପକାଇବେ ଆଉ ତା ସହିତ ଧନିଆ ପତ୍ର। ଦେଖନ୍ତୁ, ଯଦି ଏଇଠି ଆପଣ ବେଶୀ ଟିକେ ଖଟା ହେଇଯାଉଛି କିମ୍ବା ଲୁଣ ଭାଗ ଅଧିକ ହୋଇଯାଇଛି ବା କିଛି ବି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଭଳିଆ ଗୁଡ଼ ପାଉଡ଼ର ଆପଣ ପକାଇ ପାରିବେ। ମିଠା ଲାଗିବନି, କିନ୍ତୁ ବାଲାନ୍ସ ହେବ। ଆଉ ଏବେ ଦେଖନ୍ତୁ, ମୋର ପୁରା ପରଫେକ୍ଟ ସାମ୍ବର ରେଡ଼ି। ଆକୁ ଆପଣ ଇଡ଼ଲି, ବରା, ଦୋସା, ଉପମା କେଉଁଥିରେ ବି ଖାଇପାରିବେ। ଆଉ ଘରେ ନିଶ୍ଚୟ ବନାନ୍ତୁ। କେମିତି ହେଲା ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।